ଆଜ୍ଞା, ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଗୋଟେ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି। ଆମ ମସ୍ତିଷ୍କ ଗୋଟେ ଉନ୍ନତ ମସ୍ତିଷ୍କ ଆମକୁ ଦେଇଛନ୍ତି, ଯାହାଦ୍ୱାରା କି ଆମେ ଚିନ୍ତା କରିପାରିବା। ସୃଜନ ଶକ୍ତି ଆମ ଭଗବାନ ଦେଇଛନ୍ତି, ବୁଦ୍ଧି ବିବେକ ଆମକୁ ଦେଇଛନ୍ତି। ତା'ର ୟୁଟିଲାଇଜ୍ କରିକି ଭଗବାନଙ୍କ ଯେଉଁ ସୁନ୍ଦର ସଂସାର ସେ ତିଆରି କରିଛନ୍ତି, ତାକୁ ଆମେ ସଜେଇବା। ସମାଜରେ ଥିବା ପ୍ରୋବ୍ଲେମ୍ସକୁ ଆମେ ସଲ୍ଭ କରିବା। ଆମେ ସମାଜରେ ଥିବା ପ୍ରୋବ୍ଲେମ୍କୁ ଆହୁରି ବଢ଼େଇବାନି, ଆହୁରି କ୍ରିଏଟ୍ କରିଦେବାନି। ଆଜ୍ଞା, ଆମେ କହନ୍ତି ମୁଁ ଗାଡ଼ି କିଣିଲି, ମୁଁ ଘର କଲି, ସବୁକିଛି ଆମେ ନିଜ ପାଇଁ ହିଁ କରିଥାନ୍ତି। ଆମ ସମାଜ ପାଇଁ ଆମେ କ'ଣ କଲେ? ଆମ ପାଖ ପଡ଼ୋଶୀ ପାଇଁ ଆମେ କାମ କଲେ ଦେଖୁଛନ୍ତି, ଆମର ଖାଦ୍ୟ ବହୁଳ ମାତ୍ରାରେ ନଷ୍ଟ ହେଉଛି। ଆମେ ଖାଇପାରୁନାହାନ୍ତି, ତାକୁ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଏମିତି ଲୋକ ଅଛନ୍ତି, ଓଳିଏ ଖାଇଲେ ଓଳିଏ ନାହିଁ, ସେମାନଙ୍କୁ ଖାଦ୍ୟ ମିଳୁନି ଆଜ୍ଞା। ତ ସେଇ ଖାଦ୍ୟକୁ ଆମେ କୌଣସି ଲୋକକୁ ଆମେ ତ ଦେଇପାରିଥାନ୍ତେ, ତା'ର ଅଯଥା ଆମେ ନଷ୍ଟ କରିଦେଉଛନ୍ତି। ଆମେ ସବୁବେଳେ ଚିନ୍ତା କରନ୍ତି କି ଆମେ ଡେଭଲପ୍ କରିଛନ୍ତି, କିନ୍ତୁ ଆମେ ପ୍ରକୃତରେ କିଛି ଡେଭଲପ୍ କରିନାହାନ୍ତି ଆଜ୍ଞା। ମଣିଷର ଧର୍ମ ହେଉଛି ପରୋପକାର ସେବା। ଆମେ କେବଳ ନିଜ ସ୍ୱାର୍ଥ ହିଁ କଲେ, ଯାହାକି ପଶୁମାନେ ହିଁ କରିଥାନ୍ତି। ତ ପଶୁ ଆଉ ମଣିଷ ଭିତରେ ଡିଫରେନ୍ସ କ'ଣ ରହିଲା ଆଜ୍ଞା? ତେଣୁକରି ଆମେ ଜଣେ ଭଲ ମଣିଷ ହେବା, ସମାଜ ପାଇଁ କିଛି କାମ କରିବା, କାହିଁକିନା ଆଜି ନହେଲେ କାଲି ଆମେ ମୃତ୍ୟୁବରଣ କରିବା ଆଜ୍ଞା। ଆମେ ଯଦି ଭଲ କାମ କରିଥିବା, ତାହେଲେ ସଂସାରରେ ତାହା ଆମକୁ ଲୋକ ମନେ ରଖିବେ। ଯେମିତିକି ମହାତ୍ମା ଗାନ୍ଧୀ, ସେ ତାଙ୍କୁ ମନେ ରଖିଛନ୍ତି ଏବେ ଲୋକ, କାହିଁକିନା ସେ ସେମିତି କାମ କିଛି କରିଥିଲେ। ଗୋପବନ୍ଧୁକୁ ମନେ ରଖିଛନ୍ତି ତାଙ୍କର ସେବା ପାଇଁ। ରାମକୁ ମନେ ରଖିଛନ୍ତି ଲୋକମାନେ, ପୂଜା କରୁଛନ୍ତି ତାଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ। ସେ ସତ୍ୟକୁ ବିଶ୍ୱାସ କରୁଥିଲେ, ପରୋପକାର କରୁଥିଲେ, ସେବା କରୁଥିଲେ, ନ୍ୟାୟ ଦେଉଥିଲେ। ସେଥିପାଇଁ ତାଙ୍କୁ ଆଜି ଲୋକ ପୂଜା କରୁଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା। ଆଜ୍ଞା, ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଗୋଟେ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି। ଆମ